ଆଜିର ପାଗ ଦେଖିକି ଆଉ ଘରେ ରହି ହେଲାନି। ନମସ୍କାର ସାଙ୍ଗମାନେ, ମୁଁ ଶ୍ଵେତା। ଆପଣମାନଙ୍କୁ ମୋ ମିନି ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଜି ସକାଳୁ ତ ବହୁତ ଖରା ଦଉଥିଲା, ଆଉ ଆଜିକାଲି ନା ମୁଁ ୱେଦର ଖାଲି ଚେକ୍ କରୁଛି କି କେତେବେଳେ ବର୍ଷା ହବ। ଘରର ସବୁ କାମ ସାରି ଦେଇଛି, ଖାଲି ବେଡ୍ କ୍ଲିନ୍ କରିନଥିଲି। ଯେପର୍ଯ୍ୟନ୍ତ ହଜବେଣ୍ଡ ଅଫିସ ଯାଇନଥାନ୍ତି ବେଡ୍‌କୁ କ୍ଲିନ୍ କରିପାରେନି। ସେଥିପାଇଁ ସେ ଅଫିସ ଗଲା ପରେ ହିଁ ମୋତେ ଟାଇମ୍ ମିଳେ ବେଡ୍ କ୍ଲିନ୍ କରିବା ପାଇଁ। ଆଉ ଏଇ ବେଡସିଟ୍‌ଟି ମୁଁ ମିନ୍ତ୍ରାରୁ ଅର୍ଡର କରିଥିଲି। ବହୁତ ଦିନରୁ ଭାବୁଥିଲି ଫ୍ରିଜ୍ କ୍ଲିନ୍ କରିବି, ସୋ ଆଜି ଟିକେ ଟାଇମ୍ ଥିଲା, ସୋ ତାକୁ ବି କ୍ଲିନ୍ କରିନେଲି। ଭିତର ଅଲରେଡି କ୍ଲିନ୍ କରିଦେଇଥିଲି, ଖାଲି ବାହାର ସବୁ କ୍ଲିନ୍ କରିବାର ଥିଲା। ଆଉ ଏଠି ଆସିଗଲି ମୋର ରୋଷେଇ ଘର। ଆଜି କିଛି କୁକିଂ ଭିଡ଼ିଓ ସୁଟ୍ କରିବାର ନଥିଲା ବୋଲି କାଲିର ଭାତ ବି ଥିଲା। ଆଉ ଭାବିଲି ପଖାଳ ଖାଇବା ବୋଲି, ବହୁତ ହ୍ୟୁମିଡିଟି ହେଉଛି, ତା ସହିତ ଗରମ ବି। ତ ବେଷ୍ଟ ଅପସନ୍ ହିଁ ମୋତେ ଲାଗିଲା। ନନଭେଜ୍ ବାରି, ସେଥିପାଇଁ ମୁଁ ଏଗ୍ ଅମଲେଟ୍ କରିବାକୁ ଭାବୁଥିଲି। ତାପରେ ମୋ ହଜବେଣ୍ଡ ବି ଏମିତିରେ ବି କମ୍ପ୍ଲେନ୍ ତାଙ୍କର କୌଣସିରେ କମ୍ପ୍ଲେନ୍ ନଥାଏ କି ବେଶୀ ଡିମାଣ୍ଡିଂ ବି ସେ ନୁହନ୍ତି। ତା ସହିତ ମୁଁ ବେଶୀ କିଛି କରିବି ନଥିଲି, ଆଉ ଏତିକିରେ ହିଁ ପୁରା 2 ଘଣ୍ଟା ମୁଁ ଶୋଇଛି ଖାଇକି। କୁହନ୍ତି ନା ପଖାଳ ଖାଇବା ପରର ନିଶା। ଅଭି ରାଗ ବିଲକୁଲ ଖାଉନଥିଲେ, ବଟ୍ ତାଙ୍କର ଏଇ ଆଦତଟା ମୁଁ ଚେଞ୍ଜ କରିଦେଲି। ଏବେ ଟିକେ ଟିକେ ରାଗ ଖାଇଲେଣି। ଚେଞ୍ଜ କରିବାକୁ ପଡ଼ିଲା କାହିଁକି ନା ବାହାରେ ବେଶୀ କିଛି ଖାଇପାରନ୍ତିନି ଯଦି ରାଗ ହେଇଥାଏ। ସେଥିପାଇଁ ଆଜିକାଲି ରାଗ ଖାଇବାକୁ ଟିକେ ଶିଖିଗଲେଣି ସିଏ। ଶୋଇକି ଉଠିଲା ପରେ ଦେଖିଲି କି ବହୁତ ଜୋରସେ ବର୍ଷା ହେଉଛି, ତ ବର୍ଷା କମିଗଲା ପରର ନଜାରା ଦେଖିବା ପାଇଁ ମୋତେ ଟିକେ ବାହାରକୁ ନେଇ ଆସିଲେ। ଆଉ ତା ସହିତ ଆମେ ଟିକେ ଚା ବି ପିଇଲୁ ସେଠି। ସୋ ଆଜିର ଭିଡ଼ିଓ କିଛି ଏତିକି ହିଁ। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ବାଏ।